ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଫୁଲକୋବି ଆଉ ଆଳୁ ରସା ବନେଇବା। ଫୁଲକୋବି ତେଲରେ ପକାଇଦେବା, ଭଲ ଭାବରେ ମିଶାଇଦେବା, ଭଲ ଭାବରେ ଗୋଳାଇଦେବା। କୋବି ହେଇ ଆସିଲାଣି, ଏବେ କୋବିକୁ କାଢ଼ିଦେବା। ଆଳୁ ବି କାଟିକି ରଖିଛୁ, ଆଳୁ ବି ଛାଡ଼ିଦେବା। ଭଲ ଭାବରେ ଖଡ଼ିକା ମାରିବା। ଆଳୁ ବି ହେଇ ଆସିଲାଣି, ଏବେ ଆଳୁ ବି କାଢ଼ିଦେବା। କଢ଼େଇ ଗରମ ହେଲାଣି, ତେଲ ପକାଇଦେବା। ଏବେ ତେଜପତ୍ର ଗୋଟେ, ଆଉ କାଟିକି ପିଆଜ ଯେଉଁ ରଖିଛୁ ପିଆଜ ବି ଛାଡ଼ିଦେବା। ପିଆଜ ବି ହେଇ ଆସିଲାଣି, ଏବେ ଅଦା ରସୁଣ ପେଷ୍ଟ ଛାଡ଼ିବା। ରସୁଣ ପେଷ୍ଟ ଛାଡ଼ିଦେଲେ, ଅଦା ପେଷ୍ଟ ବି ଛାଡ଼ିଦେଲେ, ଏବେ ହଳଦୀ ଆଉ ଲଙ୍କା ଗୁଣ୍ଡି ଲୁଣ ଛାଡ଼ିଦେବା। ଭଲ ଭାବରେ ମିକ୍ସ କରିବା। ଟିକେ ପାଣି ଦେଇଦେବା। ମସଲା ସିଝି ଆସିଲାଣି, ଟମାଟୋ କଞ୍ଚା ଲଙ୍କା ଛାଡ଼ିଦେବା। ଟମାଟୋ କଞ୍ଚା ଲଙ୍କା ହେଇସାରିଲା ପରେ ଅଖା ମସଲା ବି କିଛି ଛାଡ଼ିଦେବା। ମସଲା ହେଇ ଆସିଲାଣି, ଏବେ କୋବି ଆଉ ଆଳୁ ବି ପକାଇଦେବା। ମସଲାର ଗନ୍ଧ ପଳେଇଲାଣି, ଏବେ ପାଣି ଦେଇଦେବା। ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।